ଆପଣମାନେ କେମିତି ଅଛନ୍ତି? I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeling. Hi friends, ବର୍ତ୍ତମାନ ଦେଖନ୍ତୁ ମୁଁ ପୁରା ରେଡ଼ି ହୋଇଯାଇଛି। ମୁଁ ଏକଲା ନୁହେଁ, ଆମେ ସମସ୍ତେ ରେଡ଼ି ହୋଇଯାଇଛୁ ଘରେ। ଆହୁରି ହେଉଛନ୍ତି ରେଡ଼ି, ମାଆ ବି ରେଡ଼ି ହେଉଛି। ଆମେ ସମସ୍ତେ ବାହାରିଛୁ ବର୍ତ୍ତମାନ ଟିକିଏ ଠାକୁର ଦେଖିବା ପାଇଁ। ଆସିଥିଲି ଆପଣମାନଙ୍କୁ ତ ଦେଖେଇଥିଲି, ତେବେ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ମାନେ ବାହାରୁଛୁ, ଗଲାକୁ ସଞ୍ଜ ହୋଇଯିବ। ସମସ୍ତେ ଯିବୁ ଠାକୁର ଦେଖିବା ପାଇଁ, ମାଆ, ଦେଇ, ମୁଁ, ମୋ ମାମୁଁ ଝିଅ, ମାମୁଁର ଦୁଇ ପୁଅ, ଆଈ ବି ଆସିଛି। ମୋ ଆଈ, ଦେଖିବା ଆଈ ଯିବ କି ନଯିବ ମୁଁ କହିପାରୁନି, ତା ଦେହ ଏତେ ଭଲ ନାହିଁ। ଦେଖିବା, ତାକୁ ତ କହୁଛି ଯିବା ପାଇଁ। ତେବେ ସମସ୍ତେ ବାହାରିଛୁ, ତେବେ ଚାଲନ୍ତୁ ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କର ମିଟ୍ କରିଦେଉଛି। ଦେଖ ମୋ ଆଈ, ହ୍ୟାଲୋ ଆଈ, ଟିକେ ହାଇ କହିଦେବି, ହାଇ ଟିକେ କହିଦେବି, 240 କହୁନୁ, ହାଇ ଟିକେ କହୁନୁ, ହାଇ ଟିକେ କହୁଛି, କିଏ ସେ କହୁଛି, କିଏ ଯେ ପଛରେ କହିନି ତତେ, କିଏ ଯେ ଗଣେଶ, ଗଣେଶ କାର୍ତ୍ତିକ ଦୁଇ ଜଣ ହାଇକୁ ବାହାରୁ କୁହ। ଇଏ ହେଉଛି ମୋ ଆମ ଗଣେଶ, ମୋ ମାମୁଁ ପୁଅ। ହଁ ଏଇଟା ହାଏ ଗୁଣ ନହେଲେ କିଏ କିଛି ହାଏ ଗୁଣ ବାପୁନ ବାପୁନ କର ମିକୁନ କହୁଛି। ବହୁତ ଦିନ ପରେ ଆଜି ଦେଖୁଛି। ହଁ ମୁଁ ଯିବି, ମୁଁ ସନ୍ଧ୍ୟାବେଳେ ଯିବି। ହାଏ ସମସ୍ତଙ୍କୁ, ହାପି ଦିୱାଲି ଆଡଭାନ୍ସ ନୁହଁ, ଏଇଟା ବହୁତ ଲେଟ୍ର ଦିୱାଲି ପଳେଇଲାଣି, ଦିୱାଲି ପଳେଇଲାଣି। ଆଜି କାଳୀ ପୂଜାରେ ପାଞ୍ଚ ଦିନ ହେଲାଣି, ବହୁତ ଦିନ ପରେ ଆଜି ଆସିଛି, ଭଲ ଲାଗୁଛି। ଆଉ କହୁନୁ କହୁନୁ, ସବସ୍କ୍ରାଇବ୍ କରିବେ କହୁନୁ? ହଁ ନିହାତି, ମୋ ଦିଦିର ତା ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଆସନ୍ତୁ ଆମ ସହିତ ଠାକୁର ଦେଖିତେ ଯିବେ। ଆମେ ବାହାରି ସାରିଲୁ, ଆଉ ଗୋଟେ ଗେଲ କଥା, ଗୋଟେ ଗେଲ କଥା, ଗୋଟେ ଗେଲ କଥା, ମୋତେ ଗୋଟେ ଗଲ କଥା, ମୋତେ ଥ୍ୟାଙ୍କ ୟୁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କାଳୀ ପୂଜାରେ ମେଳା ବୁଲାବୁଲି କରିବା ପାଇଁ ଆସି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଆମ ହାଇସ୍କୁଲ ପଡ଼ିଆ, ଆମ ଘରୁ ଏଇଟା ଟିକେ ଦୂର ଅଛି, ତେଣୁ ଭାବିଲୁ ଗୋଟେ ଦିନ ତ ସବୁ ବୁଲି ହେବ ନାହିଁ, ତେଣୁ ଭାବିଲୁ ଦୂର ଜାଗା ଗୁଡ଼ାକ ଆଗେ ଟିକେ ବୁଲିଦେବୁ, ତାପରେ ଆମେ ପାଖ ଜାଗା ସବୁ ବୁଲିବୁ। ତେଣୁ ଫାର୍ଷ୍ଟ ଦିନ ଆମେ ଆସିକି ପହଞ୍ଚି ଯାଇଥିଲୁ ହାଇସ୍କୁଲ ପଡ଼ିଆରେ। ଏଇଟା ହେଉଛି କାଳୀ ପୂଜାର ପଞ୍ଚମ ଦିନ, କିନ୍ତୁ ମୁଁ ଯେହେତୁ ଯାଇନଥିଲି ଘରକୁ, କେହି ବି ଯାଇନଥିଲେ, ତେଣୁ ପ୍ରଥମେ ଆମେ ଆସିଲୁ ହାଇସ୍କୁଲ ପଡ଼ିଆ ବୁଲିବୁ। ତାପରେ ହାଇସ୍କୁଲ ପଡ଼ିଆ ଆଗକୁ ବିଷାଣୁ ତ ଏମିତି ଅଛି ବୋଲିବୁ, ଆପଣମାନଙ୍କୁ ମୁଁ ଦେଖୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ ଆଉ ଏନ୍ଜୟ ମଧ୍ୟ କରିବେ। ଯେହେତୁ ମୋତେ ବହୁତ ଜୋରରେ ଥଣ୍ଡା ହୋଇଯାଇଥିଲା, ମୋ ଦେହ ବି ଖରାପ ହୋଇଯାଇଥିଲା, ତେଣୁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ତେଣୁ ସରି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ନିଶ୍ଚିତ ଭାବେ ଏନ୍ଜୟ କରନ୍ତୁ। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ହାଇସ୍କୁଲରେ ପହଞ୍ଚିଲା ପରେ ଆମେ ସମସ୍ତେ କିଛି କିଛି ଖାଇ ନେଉଛୁ। ଆମେ ସମସ୍ତେ ମିଶିକି ଯାଇଥିଲୁ, ମୋ ମାମୁଁ, ପୁଅ, ଝିଅ, ଦେଇ, ମୋ ମା, ଆଈ ସବୁ ମିଶିକି ଯାଇଥିଲୁ। ମାଉସୀ କେବଳ ଏଠି ମିସିଂ ଥିଲା, କାହିଁକିନା ସେ ଆସିନଥିଲା, ତା ପରଦିନ ସେ ଆସିକି ପହଞ୍ଚିଲା। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ମାଉସୀକି ଦେଖେଇବି। ଏଠି ଆମେ ହାଇସ୍କୁଲରେ ପହଞ୍ଚିକି ସମସ୍ତଙ୍କ ମନ ପସନ୍ଦର କିଏ ଚାଟ୍, ଚାଓମିନ ଏମିତି ଆମେ ଖାଇନେଲୁ। ବହୁତ ସୁନ୍ଦର ଭାବରେ ମଧ୍ୟ ହାଇସ୍କୁଲ ପଡ଼ିଆରେ ବହୁତ ସୁନ୍ଦର ଭାବରେ ସବୁ ଗେଟ୍ ସଜା ହେଇଥିଲା, ଡେକୋରେସନ ହେଇଥିଲା। ଆପଣମାନେ ଦେଖିକି ନିଶ୍ଚିତ ଭାବରେ ଏନ୍ଜୟ କରୁଥିବେ। ଏବେ ଚାଲନ୍ତୁ ମୁଁ ବିଶାଳୀ ତୋତା ଦେଖାଉଛି। ବିଶାଳୀ ତୋତାରେ ମଧ୍ୟ ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଥିଲା, ବହୁତ ସୁନ୍ଦର ଭାବରେ ସବୁ ଡେକୋରେଟ କରିଥିଲା। ଆପଣମାନଙ୍କୁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତା ସହିତ ବିଶାଳୀ ତୋତାରେ ବହୁତ ମାନେ ଆକର୍ଷଣୀୟ ଜିନିଷ ସବୁ ହେଇଥିଲା, ଯେମିତିକି କଙ୍କାଳ ହେଲା, ହରେକୃଷ୍ଣ ହେଲା କରୁଛନ୍ତି, ତା ସହିତ ମାନେ ଭୂତ, ଡାଇନୋସର ସବୁ କିଛି ହେଇଛି। ଆପଣମାନଙ୍କୁ ମୁଁ ଦେଖୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଇଛି 9:30 ରାତି। ଆମେ ବାହାରିକି ଯାଇଥିଲୁ 4:45 ପାଖାପାଖିରେ, ବର୍ତ୍ତମାନ 9:30 ରାତି ହେଇଛି। ସବୁ ଠାକୁର ବି ଆମେ ଦେଖିନାହୁଁ, ଅଧା ଦେଖିକି ଆସିଛୁ। ଦେଖନ୍ତୁ ମୋ ଆଈ ଏଠି ଶୋଇଛି, ତା କମର ପିଞ୍ଚି, ଅଧା ଠାକୁର ଦେଖିଛୁ। ପୁଣି କାଲି ଦିନରେ ଆମେ ଯିମୁ, ରାତିରେ ଯିମୁନୁ, ବହୁତ ଭିଡ଼ ହେଉଛି। ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଭାବରେ ଆମ ଭଦ୍ରକାଳୀ ପୂଜା ଦେଖିଥିବେ, ବହୁତ ଏନ୍ଜୟ କରିଥିବେ। ତେବେ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍ ୟୁ ଅଲ୍।